ଶୁଭ ସକାଳ। ବୁଧବାରର ସୁନେଲି ସକାଳରେ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଶା ଓ ବିଶ୍ୱାସ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରଖିବ। ମୁଁ ଶ୍ରୀମତୀ ସନିତା ଦାସ, ଆଚାର୍ଯ୍ୟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘରେ। ଆଜିର କାଳାଂଶରେ ଆମେ ପଢ଼ିବା ମତବାଂଶରେ ପଢ଼ିଥିଲେ କିଏ ଭାଷା କିଏ ଗୁଡ଼େର କିଛି ଅଂଶ ପଢ଼ିଥିଲେ, ବଳକା ଅଂଶକୁ ଆଜି କାଳାଂଶରେ ପଢ଼ିବା। ତ ସମସ୍ତେ ନିଜ ନିଜର ସାହିତ୍ୟ ବହି ଖୋଲିବା ଏବଂ ବାକି ଥିବା ଅଂଶଠାରୁ ବହିକୁ ଭଲ ଭାବରେ ଦେଖିବା, ଠିକ୍ ଅଛି। ତ ଗତ କାଳାଂଶରେ ପଢ଼ିଥିଲେ କ'ଣ ନା, ଅଜା ମୁନାକୁ ବୁଝାଇଲେ ଯେ ହାଲୁକା ଜିନିଷ ପାଣିରେ କାହିଁକି ଭାସେ ଓ ଓଜନିଆ ଜିନିଷ କାହିଁକି ପାଣିରେ ବୁଡ଼ିଯାଏ, ସେଇଠି ବାକି ଥିଲା। ଏବଂ ଆର୍କିମିଡିସ୍ ଯେଉଁ ୟୁରେକା ୟୁରେକା କହିଥିଲେ ଯେ ୟୁରେକା ୟୁରେକାର ଅର୍ଥ କ'ଣ ଯେ ମୁଁ ପାଇଗଲି, ତାଙ୍କୁ ଯେଉଁ ରାଜା ଦାୟିତ୍ୱ ଦେଇଥିଲେ ଯେ ମୁକୁଟରେ କେତେ ସୁନା ଓ କେତେ ଖାଦ ଅଛି ଜଣାଇବା ପାଇଁ ସେ ତାର ସୂତ୍ର ପାଇଯିବେ, ଥିବାରୁ ଖୁସିରେ ୟୁରେକା ୟୁରେକା କହି ରାସ୍ତାରେ ଉଲଗ୍ନ ଅବସ୍ଥାରେ ଦୌଡ଼ୁଥିଲେ, ସେଇଟା ପଡ଼ିଥିଲେ, ଠିକ୍ ଅଛି। ଅଜା ଆଉ କ'ଣ କହିବାକୁ ଯାଉଥିଲେ, ମୁନା କହିଲା ଅଜା ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେହିଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ ତାହା ବୁଡ଼ିଯିବ ଓ ଓଜନ ବା ହାଲୁକା ହେଲେ ଭାସିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ, ସୋଲର ଭିତରେ ଲୁହା ଖଣ୍ଡେ ରଖିଲେ ତାହା ମଧ୍ୟ ବୁଡ଼ିଯିବ। ଅଜା କହିଲେ ସାବାସ, ଏବେ କଥାଟା ବୁଝିପାରିଲୁ ତ? ମୁନା କହିଲା ଅଜା ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା ସେ ତ ସେ କଥା ତ କହିଲ ନାହିଁ। ଅଜା କହିଲେ ତୁ ଛାଡ଼ିବୁ ନାହିଁ ନା କ'ଣ? ଆର୍କିମିଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘରେ ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ ସେହି ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିବେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ଗୁଡ଼ାଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା ତାକୁ ଲଗାଇ ତାକୁ ଅଲଗା ନେଇ ଓଜନ କଲେ। ତାପରେ ମୁକୁଟଟିକୁ କାଢି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏଥର ମୁକୁଟର ଓଜନ ଖାଣ୍ଟି ସୁନା ପାଣି ଦେଇ ପାତ୍ରରେ ବୁଡ଼ାଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳି ଗଲା। ଏଥର ତାକୁ ନେଇ ଓଜନ କଲେ। ଦୁଇଥର ଉଛୁଳୁଥିବା ପାଣିର ଓଜନ ଯଦି ସମାନ ହେଲା ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ କିମ୍ବା କ'ଣ ବେଶୀ ହେଲା ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ତାଳି ମାରି କହିଲା ବଢ଼ିଆ ବଢ଼ିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତତ୍ତ୍ୱଟି ମିଳିଗଲା। ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଖୁବ୍ ପ୍ରିୟପାତ୍ର ଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମିଓ ସୈନ୍ୟମାନେ ଥରେ ସିରାକ୍ୟୁଜ୍ ସହର ଦଖଲ କଲାବେଳେ ଆର୍କିମିଡିସ୍ ମଝି ରାସ୍ତାରେ ବସି ବାଲିରେ ଗାଢ ଟାଣି କ'ଣ ଗୋଟିଏ ଅଙ୍କ କଷୁଥିଲେ। ରୋମିଓମାନେ ଚିଠି ନ ପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏ କଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମିଡିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ସେ କଷୁଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କି ଦିଆଗଲା, ଠିକ୍ ଅଛି। ତ ବୁଝିପାରିଲ ନା, ରାଜା ଯେଉଁ ସୁନାର ମୁକୁଟଟି ଦେଇଥିଲେ ଆର୍କିମିଡିସ୍କୁ ଯେ ତୁମେ ଏଇଟା ମୋତେ ଭାଙ୍ଗିବ ନାହିଁ କି ତରଳେ ନ ତରଳେଇ ମୋତେ ଜଣେଇବ ଯେ ଏଥିରେ କେତେ ସୁନା ଅଛି କେତେ ଖାଦ ଅଛି। ତେଣୁ ଆର୍କିମିଡିସ୍ କ'ଣ କଲେ, ତାର ଗୋଟିଏ ସେ ଖାଲି ବୈଜ୍ଞାନିକ ନଥିଲା, ସେ ମଧ୍ୟ ଗୋଟେ ଭଲ ଗଣିତଜ୍ଞ ଥିଲେ। ତେଣୁ ସେ କ'ଣ କଲେ ନା, ତାକୁ କେମିତି ଏହାର ବାହାର କରିବେ ଯେ କେତେ ସୁନା କେତେ ଖାଦ ଅଛି। ତେଣୁ ସେ କ'ଣ କଲେ ନା, ମୁଁ ଗୋଟିଏ ଗଣିତ ମଧ୍ୟ ଗାଧୁଆ ଘରେ ପାଣିକୁଣ୍ଡରୁ ସେ ବିଜ୍ଞାନ ଯେଉଁ ତଥ୍ୟଟି ପାଇଥିଲେ ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ସୁନା କିମ୍ବା ତିଆରି ନା ନାହିଁ ଜାଣିପାରିଲେ। ପ୍ରଥମେ ସେ କ'ଣ କଲେ ନା, ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇଲେ। ଗୋଟେ ପାଣି ଜାଗାରେ ପାଣିକୁ ପୂର୍ଣ୍ଣ କରି ତା ଦେହରେ ମୁକୁଟଟିକୁ ବୁଡ଼ାଇଲେ ଏବଂ ତାପରେ କ'ଣ କଲେ, ଏଥର
ଯାଇଲେ ପୁଣି ତାପରେ କଣ କଲେ ମୁକୁଟଟୁ କାଢି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ ସେ କାଢି ନେଇଗଲେ ଏଥର ମୁକୁଟ ଯେଉଁ ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ପୁଣି ଆଉ ଥରେ ବୁଡ଼ାଇଲେ ଖାଣ୍ଟି ସୁନା ପାତ୍ରରେ ବୁଡ଼ିଥିବା ଫଳରେ କିଛି ପାଣି ବାହାରକୁ କ'ଣ ହେଲା ଉଛୁଳି ଉଠିଲା ଏଥର ତାକୁ ନେଇ ସେ କ'ଣ କଲେ ଓଜନ କଲେ ଦୁଇଥର ଉଛୁଳିଥିବା ପାଣିର ଓଜନ କରି ସେ କ'ଣ କଲେ ଦୁଇଥର ଓଜନ ଯାକ ପାଣିର କ'ଣ ଆସିଲା ସମାନ ହେଲା ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି ଉଛୁଳିଥିବା ପାଣି ଆଉ ସେ ପାଣି ଦୁଇଟା ଓଜନ କଲା ପରେ ସମାନ ଆସିଲା ତେବେ ଜାଣିବ ଯେ ମୁକୁଟରେ କୌଣସି ହେଲେ ଖାଦ୍ୟ ମିଶା ଯାଇ ନାହିଁ ଏହା ଖାଣ୍ଟି ସୁନାରେ ତିଆରି ହେଉଛି ଏଥିରୁ ଯଦି କମ୍ କିମ୍ବା ବେଶୀ ପାଣି ବାହାରିବ ତେବେ ମୁକୁଟରେ କିଛି ନା କିଛି ଖାଦ୍ୟ ଜିନିଷ ମିଶିଛି ବୋଲି ବୁଝା ପଡ଼ିବ ମୁନା ଖୁସିରେ କ'ଣ ହେଲା ଏସବୁ ଜାଣିଲା ଯେ ଏମିତି ଏତେ ସରଳ ଉପାୟରେ ସୁବିଧାରେ ଆମେ ଏମିତି ଜାଣିପାରୁଛେ ଯେ ଖାଦ୍ୟ ମିଶିଛି କି ନ ମିଶିଛି ତେଣୁ ସେ କ'ଣ ହେଲା ଖୁସିରେ ତାଳି ମାରିଲା କହିଲା ବଢ଼ିଆ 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 ହେଇଛି ନା କେତେ ସହଜରେ ଆମେ ଗୋଟେ ଉତ୍ତର ପାଇଯାଉଛେ ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ଉଦ୍ଭାବନ ବା ତଥ୍ୟଟି ବାହାରି କଲା ସେଥିପାଇଁ ମୁନା କ'ଣ ହେଲା ଏହା ଶୁଣି ଖୁସି ହେଲା ଅଜା କାହାଣୀକୁ ଶେଷ କରିବା ପୂର୍ବରୁ ଯାଇ କହିଲେ ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର କେଉଁଠି ଜନ୍ମ ଗ୍ରହଣ କରିଥିଲେ ତୋ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ କେବେ ହେଇଥିଲା ଖ୍ରୀଷ୍ଟପୂର୍ବ 212 ତାଙ୍କର ମୃତ୍ୟୁ ହେଇଥିଲା ରାଜାଙ୍କର ସେ କ'ଣ ଥିଲେ ଖୁବ୍ ପ୍ରିୟପତ୍ର ପ୍ରିୟପତ୍ର ମୃତ୍ୟୁ କ'ଣ ମାନେ ତାଙ୍କର ବିଶ୍ୱସ୍ତ ବିମାନଟା ଭଲ ମାନିଛନ୍ତି ଦେଖିବ ତୁମ ଘରେ ତୁମେ କେତେ ଭାଇ ଭଉଣୀ ଥିବ କିନ୍ତୁ ଜଣକୁ ବାପା ମା ବେଶୀ ଭଲ ମାନିନି ଯାହା ଭଲ କଲେ ଏଇଟା ଟିକେ କରିଦେଲେ ଛୁଆ ସେଇଟା ଟିକେ କରିଦେଲ ସବୁ କରି ପକେଇବା କଥା ତା ପ୍ରତି ବାପା ମାଙ୍କର ଭାବଟା ଟିକେ ଅଧିକ ଥାଏ ଠିକ ସେଇଭଳିଆ ଇଏ ମଧ୍ୟ ରାଜାଙ୍କର ପ୍ରିୟପାତ୍ର ଥିଲେ ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ କ'ଣ ରୋମିଓର ରାଜାମାନଙ୍କର ଜୋଶ କ'ଣ ହେଇଥିଲା ଗଣ୍ଡଗୋଳ ବା ଯୁଦ୍ଧ ଚାଲିଥିଲା ରୋମିଓ ସୈନ୍ୟମାନେ ଥରେ ସିରାକ୍ୟୁଜ୍ ସହରରେ ଦଖଲ କଲାବେଳେ ଆର୍କିମିଡିସ୍ କ'ଣ କରିଥିଲେ ସେ ତ ପାଗଳ ଭଳିଆ ନା ମାନେ ଏତେ ଜ୍ଞାନୀ ଗୁଣି ଲୋକ ଯେ ସେ କ'ଣ ରାସ୍ତା ଉପରେ ବସିକି ରାସ୍ତାରେ ସବୁ ଗଣିତ କଷୁଥିଲେ ଅଙ୍କ କଷୁଥିଲେ ସେମାନେ ଭାବିଲେ କିଏ ବୋଲି ତାଙ୍କୁ କ'ଣ କରିଦେଲେ ସେଇଠି ତାଙ୍କୁ ମାରିଦେଲେ ମାରିଦେଲା ପରେ ପଛରେ ଜାଣିବାକୁ ପାଇଲେ ଯେ ସେ ଯେଉଁ ଲୋକକୁ ମାରିଛନ୍ତି ସିଏ ହେଉଛନ୍ତି ଜଣେ ଗଣିତଜ୍ଞ ଜଣେ ବୈଜ୍ଞାନିକ ତେଣୁ ତାଙ୍କୁ ମାରିସାରିଲା ପରେ ତାଙ୍କର କ'ଣ ହେଲା ତାଙ୍କୁ ସେମାନେ ବହୁତ ଅନୁତପ୍ତ କଲେ ଆମେ କ'ଣ କଲୁ ଏତେ ବଡ଼ ଲୋକକୁ ମାରିଦେଲୁ ସେମାନେ ଆର୍କିମିଡିସ୍ କେବେ ଆଗରୁ ଦେଖିନଥିଲେ କିନ୍ତୁ ନା ଶୁଣିଥିଲେ ତାଙ୍କ ଗୁଣଗ୍ରାମ ଜାଣି ଶୁଣିଥିଲେ ତେଣୁ ଯେତେବେଳେ ଜାଣିଲେ ଯେ ପ୍ରକୃତରେ ସେଇ ଲୋକଟା ହେଉଛି ସିଏ ବୋଲି ତାକୁ ଆମେ ମାରିଦେଇଛୁ ତେଣୁ ତାଙ୍କ ମୁଣ୍ଡ ତାଙ୍କ ପାଖରେ କ'ଣ ହେଲା ସବୁଦିନ ପାଇଁ ନଇଗଲା ଏବଂ ତାଙ୍କୁ ନେଇ ଯେଉଁ ତାଙ୍କୁ ସମାଧି ଦିଆଗଲା ସେଇ ସମାଧି ଉପରେ ମଧ୍ୟ ତାଙ୍କର ସେ ଯେଉଁ କଷିଥିବା ଅଙ୍କର ସୂତ୍ରଟି ନେଇ ସେ ସମାଧି ଉପରେ ଲଗାଇ ଦିଆଯାଇଥିଲା ଏବଂ ତାଙ୍କୁ ଯଥା ସମ୍ମାନ ପୂର୍ବକ ଭକ୍ତି ଆଉ ସମ୍ମାନ ମଧ୍ୟ ଜ୍ଞାପନ କରିଥିଲେ ଠିକ ଅଛି ତ ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଲ ନା ନାଇଁ କାହାର କିଛି ଅସୁବିଧା ଯଦି ଥିବ ମୋତେ ପଚାରିବ ଠିକ ଅଛି ଗୃହ କାର୍ଯ୍ୟ ଯଦି ସମସ୍ତେ ଲେଖିବା ଏଇ ବିଷୟରେ ଅଭ୍ୟାସ କାର୍ଯ୍ୟଟିକୁ ସମସ୍ତେ ଖାତାରେ କରିବ ଯଦି କାହାର କୌଣସି କିଛି ଅସୁବିଧା ହୁଏ ତାହେଲେ ମୋତେ ପଚାରିବ ଠିକ ଅଛି ତ ଆଜିର କାଳାଂଶକୁ ଏଇଠି ବିରାମ ଦେଉଛି ପୁଣି ପରବର୍ତ୍ତୀ କାଳାଂଶରେ ତୁମମାନଙ୍କ ସହିତ ସାକ୍ଷାତ ହେବ ରହୁଛି ନମସ୍କାର